ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ପର୍ବତରେ ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅଛି। ଏହା 12 ଜ୍ୟୋତିର୍ଲିଙ୍ଗରୁ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ। ଏହାକୁ ଦକ୍ଷିଣ ଭାରତର କୈଳାସ କୁହାଯାଏ। ତେବେ ଚାଲନ୍ତୁ ଆଜି ଶ୍ରୀଶୈଲମ ମଲ୍ଲିକାର୍ଜୁନ ଦର୍ଶନ ପାଇଁ ଯିବା। ପ୍ରଥମେ ଆମେ ଟ୍ରେନରେ ବିଜୟୱାଡ଼ା ଷ୍ଟେସନ ପହଞ୍ଚିଲୁ। ତାପରେ ବିଜୟୱାଡ଼ା ଷ୍ଟେସନରୁ ବିଜୟୱାଡ଼ା ବସଷ୍ଟାଣ୍ଡ ଗଲୁ। ଦେଖନ୍ତୁ ବସ୍ ପ୍ଲାଟଫର୍ମ ନମ୍ବର 13-14ରେ ଚିହ୍ନ ଦିଆହେଇଛି। ଶ୍ରୀଶୈଲମ ଯିବା ପାଇଁ ବସ୍ ସବୁ ଏହି ପ୍ଲାଟଫର୍ମରେ ଛିଡ଼ା ହୁଏ। ବସ୍ ଭଡ଼ା ଜଣକ ପ୍ରତି 550 ଟଙ୍କା। ବସ୍ ଛାଡ଼ିବା ସମୟ 21:30 ମାନେ ରାତି 9:30। ଆପଣ ଚାହିଁଲେ www.festrtonline.in କୁ ଯାଇ ଅନଲାଇନ୍ ବସ୍ ଟିକଟ କରିପାରିବେ। ବିଜୟୱାଡ଼ାରୁ ଶ୍ରୀଶୈଲମ ବସ୍ ଟାଇମ୍ ସକାଳ 5:30, 6ଟା, 7ଟା, 7:30, 8ଟା, ଅପରାହ୍ନ 1, 1:30, ରାତି 9ଟା, 9:30 ଓ 10ଟା। ଚାଲନ୍ତୁ ଏବେ ଶ୍ରୀଶୈଲମ ଦର୍ଶନ ପାଇଁ ଯିବା। ଭୋର 3ଟା ବେଳକୁ ଆମେ ଚେକପୋଷ୍ଟ ଡର୍ନାଲ ପହଞ୍ଚି ଯାଇଥିଲୁ, କିନ୍ତୁ ଗେଟ୍ ବନ୍ଦ ଥିଲା। କାହିଁକିନା ଏଟା ଟାଇଗର ରିଜର୍ଭ ଏରିଆ, ତେଣୁ ରାତିରେ ଘାଟି ରାସ୍ତା ବନ୍ଦ ରୁହେ। ରାତିରେ ଗାଡ଼ି ସବୁ ଏଇଠି ଛିଡ଼ା ହୁଏ। ସକାଳ 6ଟାରେ ଗେଟ୍ ଖୋଲା ହେଲା ପରେ ଗାଡ଼ି ସବୁ ଭିତରକୁ ଏଣ୍ଟ୍ରି କରନ୍ତି। ଆପଣ ଚାହିଁଲେ ଏଠି ଫ୍ରେଶ୍ ବି ହେଇପାରିବେ। ଶୌଚାଳୟର ସୁବିଧା ଅଛି। 6ଟା ବାଜିଗଲାଣି। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। କିଲୋମିଟର ପାହାଡ଼ିଆ ଜଙ୍ଗଲି ଘାଟି ରାସ୍ତା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଇଏ ଆନ୍ଧ୍ର ଡ୍ରାଇଭର ଭାଇମାନଙ୍କୁ ମାନିବାକୁ ପଡ଼ିବ। ଇଏ ଘାଟି ରାସ୍ତାରେ ବି ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଯାହା ହଉ ଖୁସି ଲାଗିଲା ଦେଖିକି। ସକାଳ 8ଟା ବେଳକୁ ଆମେ ଶ୍ରୀଶୈଲମ ମନ୍ଦିର ପହଞ୍ଚି ଯାଇଥିଲୁ। ଶ୍ରୀଶୈଲମରେ ରହିବା ପାଇଁ ସଂସ୍ଥାନ ତରଫରୁ ରୁମ୍ ମିଳେ। www.srisailamonline.com ରେ ରୁମ୍ ପାଇଁ ଅନଲାଇନ୍ ବୁକିଂ କରିବା ପାଇଁ ହୁଏ। ମଲ୍ଲିକାର୍ଜୁନ ଦର୍ଶନ ପାଇଁ 3 ପ୍ରକାରର ଟୋକନ ମିଳେ। ଗୋଟେ ଫ୍ରି ଟୋକନ, ଆଉ 2ଟି VIP ଟୋକନ ପାଇଁ 150 ଟଙ୍କା ଓ 300 ଟଙ୍କା ଦେବା ପାଇଁ ପଡ଼େ। ଫ୍ରି ଟୋକନ ଦର୍ଶନ ପାଇଁ ଟିକେ ଟାଇମ୍ ଲାଗେ। 150 ଟଙ୍କା ଟୋକନରେ 1 ଘଣ୍ଟା ଭିତରେ ଦର୍ଶନ ହେଇଯାଏ। ଚାଲନ୍ତୁ ଏବେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯିବା। ଓମ୍ ଶ୍ରୀ ମଲ୍ଲିକାର୍ଜୁନାୟ ନମଃ। ମଲ୍ଲିକାର୍ଜୁନ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯାହାକୁ ବ୍ରହ୍ମାରମ୍ଭା ଦେବୀ ମନ୍ଦିର କୁହାଯାଏ। ଏହା 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ, ଯେଉଁଠି ମା ସତୀଙ୍କର ଉପର ଓଠ ପଡ଼ିଥିଲା ବୋଲି ମାନ୍ୟତା ରହିଛି। ଶ୍ରୀଶୈଲମରେ ଖାଇବା ପାଇଁ ସଂସ୍ଥାନ ତରଫରୁ ଅନ୍ନପ୍ରସାଦମ କେନ୍ଦ୍ର ରହିଛି। ଏଠାରେ 11ଟା AM ରୁ 2 PM ଯାଏଁ ଲଞ୍ଚ ଓ ସନ୍ଧ୍ୟା 6ରୁ ରାତି 9 ଯାଏଁ ଡିନର ଦିଆଯାଏ। ମନ୍ଦିର ପାଖରେ ଆହୁରି ବହୁତ କିଛି ଜାଗା ଅଛି, ଆପଣ ବୁଲିପାରିବେ, ଯେମିତି ପାତାଳ ଗଙ୍ଗା, ଶ୍ରୀଶୈଲମ ଡ୍ୟାମ୍, ହନୁମାନ ଟେମ୍ପଲ, ପାତାଳେଶ୍ୱର ମହାଦେବ,
साक्षी गणपति टेम्पल ओ रूपवेयर भी मजा नहीं पारिबे। चलतु एबे टिके साइड सीन बुली आसीबा। खाइबा आपण माने भी खातु रहुची।